ପ୍ରଥମେ ତ ଧନ୍ୟବାଦ ଦେବି ଡେଲାଙ୍ଗ ପିପିଲି ଜନସାଧାରଣଙ୍କୁ। ରାଜନୀତିରେ ମୁଁ ନୂଆ ଥିଲି, ଉପନିର୍ବାଚନରେ ବାପାଙ୍କ ଦେହାନ୍ତ ପରେ ମାନେ ମୁଖ୍ୟମନ୍ତ୍ରୀ ମୋତେ ବିଜୁ ଜନତା ଦଳର ପ୍ରାର୍ଥୀ କରିଥିଲେ ଏବଂ ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ଆଶୀର୍ବାଦରେ ବିଧାୟକ ଭାବରେ ଦାୟିତ୍ୱ ନେଇଥିଲି। ଦୁଇ ବର୍ଷ ସେମାନେ ଆଶୀର୍ବାଦରେ ଅଞ୍ଚଳର କାର୍ଯ୍ୟ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, 5G ଅଧ୍ୟକ୍ଷ ଶ୍ରୀ କେ ପାଣ୍ଡିଆନ ମହୋଦୟଙ୍କୁ। ନିଶ୍ଚିତ ରୂପେ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା। ମୁଁ ସଦାବେଳେ କହିଛି ଏ ଲଢ଼େଇ ହେଲା ଡେଲାଙ୍ଗ ପିପିଲି ଜନସାଧାରଣଙ୍କର, ମୁଁ ନିମିତ୍ତ ମାତ୍ର। ମୋର ଲକ୍ଷ୍ୟ ମଧ୍ୟ ସେଇ ଗୋଟିଏ ସେବକ ହିସାବରେ ଅଞ୍ଚଳ ପାଇଁ ଯେଉଁ ଲକ୍ଷ୍ୟରେ କାର୍ଯ୍ୟ କରିବା ପାଇଁ ନିର୍ବାଚନରେ ଲଢ଼ିଥିଲି, ବିଧାୟକ ଭାବରେ ଦାୟିତ୍ୱ ନେଇଥିଲି, ସେବେଠୁ ମଧ୍ୟ ସେହି ଲକ୍ଷ୍ୟରେ କାର୍ଯ୍ୟ କରିଆସୁଛି। ସେବକ ହିସାବରେ ପୁନର୍ବାର ଜନସାଧାରଣଙ୍କ ଆଶୀର୍ବାଦରେ ବିଶ୍ୱାସ ରହିଛି ମୋର, ମୋତେ ଆଶୀର୍ବାଦ କରିବେ ଏବଂ ତାଙ୍କ ଆଶୀର୍ବାଦରେ ପୁଣି ଥରେ ଡେଲାଙ୍ଗ ପିପିଲିରେ ବିଧାୟକ ହିସାବରେ ଦାୟିତ୍ୱ ନେବି ବୋଲି ମୋର ବିଶ୍ୱାସ ରହିଛି। ମହାପ୍ରଭୁ ଜଗତନ୍ନାଥ ଜଗନ୍ନାଥଙ୍କ ଆଶୀର୍ବାଦରେ ଏଇ 2 ବର୍ଷ ଭିତରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ହୋଇଛି। ଯେଉଁ କାର୍ଯ୍ୟ ମଧ୍ୟ ଅଧା ରହିଥିଲା ପ୍ରାୟତଃ ସବୁ କାର୍ଯ୍ୟ ମୁଁ ସମ୍ପୂର୍ଣ୍ଣ କରିବାର ଯେଉଁ ପ୍ରୟାସରେ ରାଜନୀତିକୁ ଆସିଥିଲି, ରାଜନୀତି ଗୋଟେ ମାଧ୍ୟମ ଲୋକଙ୍କର ସେବା କରିବା ପାଇଁ ଏବଂ ସେବେଠୁ ଲୋକଙ୍କର ସେବାକୁ ହିଁ ଗୁରୁତ୍ୱ ଦେଇ କାର୍ଯ୍ୟ କରିଆସୁଛି। ପ୍ରାୟତଃ ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ଆଉ ଯାହା ଦାବି ରହିଛି ଅଞ୍ଚଳ, କାରଣ ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ବିଭିନ୍ନ ଦାବି ଜାରି ରୁହେ, ଲୋକମାନଙ୍କର ଆଶା ଏବଂ ବିଶ୍ୱାସ ମୋ ଉପରେ ଯେଉଁ ରହିଛି ତାହା କେମିତି ସବୁବେଳେ ସବୁ ସମୟରେ ମୋ ଉପରେ ରହିବ ଏବଂ ଅଞ୍ଚଳର ବିକାଶର ରଥକୁ କେମିତି ଆଗକୁ ବଢ଼େଇ ହେବ, ଆମର ପ୍ରିୟ ନେତା ତଥା ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ, ସେହି ମୋର ଲକ୍ଷ୍ୟ ଏବଂ କାର୍ଯ୍ୟ ରହିବ। ଭାରତ ବର୍ଷରେ ତାଙ୍କ କାର୍ଯ୍ୟ ପାଇଁ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ଲୋକପ୍ରିୟ ନେତା, ସବୁବେଳେ ଯେତେବେଳେ ବି ସର୍ଭେ ହୁଏ 1 ନମ୍ବର ମୁଖ୍ୟମନ୍ତ୍ରୀ ଯଦି ଭାରତବର୍ଷରେ କିଏ ଥାଏ, ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନାଁ ଆଗଧାଡ଼ିରେ ଆସେ, 1 ନମ୍ବରରେ ଆସେ ଏବଂ ଆମର ମଧ୍ୟ ସେହି ଲକ୍ଷ୍ୟ ରହିଛି ଯେମିତି କାର୍ଯ୍ୟରେ ଭାରତବର୍ଷରେ 1 ନମ୍ବର ମୁଖ୍ୟମନ୍ତ୍ରୀ, ସେମିତି ଅଧିକା ସମୟ କାର୍ଯ୍ୟରେ ଥିବା ମୁଖ୍ୟମନ୍ତ୍ରୀ ମଧ୍ୟ 1 ନମ୍ବର ହେବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଜନସାଧାରଣଙ୍କର ବିପୁଳ ଆଶୀର୍ବାଦ ସମର୍ଥନ ରହିଛି ଏବଂ 6ଷ୍ଠଥର ଲୋକମାନଙ୍କର ଆଶୀର୍ବାଦରେ, ମାଆମାନଙ୍କର, ଗୁରୁଜନମାନଙ୍କର, ଯୁବକ ସାଥୀମାନଙ୍କର ଆଶୀର୍ବାଦରେ, ସହଯୋଗରେ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଦାୟିତ୍ୱ ନେବେ ଏବଂ ଅଞ୍ଚଳର ଏବଂ ଓଡ଼ିଶାର ସେବା ଦେବେ।